ବାଲେଶ୍ୱର ନିମା ଗାଁରୁ ଶିଶୁକନ୍ୟା ନିଖୋଜ ଘଟଣା। ଘର ପାଖ ପୋଖରୀ ନିକଟରୁ ଗୁରୁତର ଅବସ୍ଥାରେ ଶିଶୁକନ୍ୟା ଉଦ୍ଧାର। ଗତକାଲି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ସାଇସ୍ମିତା। କାଲିଠୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ। ଆଜି ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀଙ୍କ ସମେତ ସଂସଦୀୟ ଦଳ ନେତା ଦେବେ ଯୋଗ। ଅପରାହ୍ନ 3ଟାରେ ଏନ୍ଡିଏ ମିଟିଂ। ଆଜି ପ୍ରଧାନମନ୍ତ୍ରୀଙ୍କ 83ତମ ମନ୍ କି ବାତ୍। ଦିନ 11ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି। କରୋନାର ତୃତୀୟ ଲହର ନେଇ ଦେଇପାରନ୍ତି ପରାମର୍ଶ। ଚିନ୍ତା ବଢ଼ାଇଲା ଓମିକ୍ରନ୍ ଭ୍ୟାରିଆଣ୍ଟ। କର୍ଣ୍ଣାଟକରୁ 2 ସାଉଥ୍ ଆଫ୍ରିକୀୟ ନାଗରିକ ପଜିଟିଭ୍ ଚିହ୍ନଟ। ଉଭୟଙ୍କ ଭ୍ୟାରିଆଣ୍ଟ ନେଇ ଆସିନି ସ୍ପଷ୍ଟ ଚିତ୍ର। ଭାରତ ଫେରିଥିବା ପ୍ରାୟ 94 ଜଣ ନାଗରିକଙ୍କର ହୋଇଥିଲା କୋଭିଡ୍ ଟେଷ୍ଟ। ଆସିପାରେ ଆଉ ଏକ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। 29ରେ ଲଘୁଚାପ ସୃଷ୍ଟି ହେବା ସହ ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 5 ଯାଏ ବର୍ଷା ସମ୍ଭାବନା। ଜୁନିୟର ହକି ବିଶ୍ୱକପ୍ରେ ପୋଲାଣ୍ଡକୁ ହରାଇ କ୍ୱାର୍ଟରରେ ଭାରତ। ପୋଲାଣ୍ଡକୁ 8-2 ଗୋଲ୍ରେ ହରାଇ କ୍ୱାର୍ଟର ଫାଇନାଲରେ ଭାରତ। ସୁଦୀପ ଚିନ୍ମାକୁଙ୍କ ଡବଲ୍ ଗୋଲ୍। ବେଲଜିୟମ ବିପକ୍ଷରେ କ୍ୱାର୍ଟର ଫାଇନାଲ ଖେଳିବ ଭାରତ। ରାଜ୍ୟ ସରକାରଙ୍କ ଶିଳ୍ପାୟନ ଧୂଆଁବାଣ। ବନ୍ଦ ପଡ଼ିଥିବା ବନ୍ଦର ସୂତାକଳ ଚାଲୁ କରିବାକୁ ହେଉନାହିଁ ପ୍ରୟାସ। ଦୁର୍ଦ୍ଦିନରେ ଲକ୍ଷାଧିକ କୁଶଳୀ ଶ୍ରମିକ। ଚୌଦ୍ୱାରର ଓଟିଏମ୍ ପକ୍ଷରେ ପରେ ଝାରସୁଗୁଡ଼ାର ଭାସ୍କର ସୂତାକଳରୁ ଆସିଲା ସରକାରଙ୍କ ବିକାଶର ବାସ୍ତବ ଚିତ୍ର। ବ୍ରହ୍ମପୁରରେ ଶାଶୁଘର ସାମ୍ନାରେ ବହୁ ଧାରଣା ଘଟଣା। କୋର୍ଟରେ ହାଜର ହେଲେ ଦୁଇ ପକ୍ଷ। ଆସନ୍ତା 29ରେ କୋର୍ଟ କରିବେ ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣି। ସଖୀ ସେଣ୍ଟରକୁ ଯିବାକୁ ନିର୍ଦ୍ଦେଶ ପରେ ଧାରଣାସ୍ଥଳକୁ ଫେରିଲେ ତପସ୍ୱିନୀ। ଏଥର ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ନିମା ଗାଁରୁ ଶିଶୁକନ୍ୟା ନିଖୋଜ ଘଟଣା। ଘର ପାଖ ପୋଖରୀ ନିକଟରୁ ଗୁରୁତର ଅବସ୍ଥାରେ ନିଖୋଜ ଶିଶୁକନ୍ୟା ଉଦ୍ଧାର। ଗତକାଲି ଉମାକାନ୍ତ ପ୍ରଧାନଙ୍କ ଝିଅ ସାଇସ୍ମିତା ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ଗାଁକୁ କିଛି ଅଜଣା ଫେରିବାଲା ଆସିଥିବା ବେଳେ ସେମାନେ ଶିଶୁଟିକୁ ନେଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଆଜି ବାଲେଶ୍ୱର ନିମା ଗାଁର ଶିଶୁକନ୍ୟା ଘର ପାଖ ପୋଖରୀ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରକାଶ, ଅପଡେଟ୍ କ'ଣ ଆସୁଛି? ଚିନ୍ମୟ, ଯୋଉଭଳି ଭାବେ ଗତକାଲି ଯୋଉ ନିମା ଗାଁରେ ଯେତେବେଳେ ଅଷ୍ଟମୀ ଥିଲା ଏବଂ ଛୋଟ ଛୁଆ 2.5 ବର୍ଷର ଛୋଟ ଝିଅ ଛୁଆ ଯିଏକି ସାଇସ୍ମିତା ନିଖୋଜ ହେଇଥିଲା, ଏହାକୁ ନେଇକି ଗାଁ ସାରା ପରିବେଶ ଗୋଟେ ଶୋକାକୁଳ ଥିଲା। କିନ୍ତୁ ଏହାକୁ ନେଇକି ସେମାନେ ଯୋଉ ଗାଁରେ କିଛି ଫେରିହେଲା ଅଷ୍ଟମରେ କରି ଅଭିଯୋଗ କରିକି ସେମାନେ ବସ୍ତା ଥାନାରେ ଅଭିଯୋଗ ଦେଇଥିଲେ ଏବଂ ପାଖାପାଖି ପଡ଼ୋଶୀ ଜିଲ୍ଲା ଠାରୁ ଆରମ୍ଭ କରି ସମସ୍ତଙ୍କ ବନ୍ଧୁ ବାନ୍ଧବ ଏବଂ ସାଙ୍ଗସାଥିଙ୍କୁ ସମସ୍ତେ ଖବର ଦେଇଥିଲେ ଏବଂ ଏନେଇକି ମଧ୍ୟ ଖୋଜାଖୋଜି ଚାଲିଥିଲା। କିନ୍ତୁ ଗତକାଲି ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିନଥିଲା। ହେଲେ ଆଜି ସକାଳୁ ଗାଁ ପାଖରେ ଥିବା ବା ଘର ପାଖରେ ଥିବା ଏକ ପୋଖରୀ ହୁଡ଼ାରୁ ଯୋଉ ସାଇସ୍ମିତାକୁ ଗୁରୁତର ଅବସ୍ଥାରେ ପ୍ରଥମ ଉଦ୍ଧାର କରାଯାଇଛି ଏବଂ ତାପରେ ତାକୁ ବସ୍ତା ମେଡିକାଲ ନେଇଯାଇଛି। ବସ୍ତା ମେଡିକାଲରେ ବର୍ତ୍ତମାନ ଯାହା ସୂଚନା ମିଳିଛି ତାର ଅବସ୍ଥା ଟିକେ ଜଟିଳ ଥିବା ବୋଲି କୁହାଯାଉଛି ଏବଂ କିଏ କେଉଁ ଉଦ୍ଦେଶ୍ୟରେ ତାକୁ ସେଠି ପକାଇଥିଲା ଏଥିରେ କାହାର ସମ୍ପୃକ୍ତି ରହିଛି ଏ ନେଇକି ଯାହା ଆମେ ବସ୍ତା ପୋଲିସ ସହିତ କଥା ହଉଥିଲୁ ସେ ମଧ୍ୟ ଏନେଇକି ତଦନ୍ତ କରୁଛନ୍ତି। ତା ସହିତ ପରିବାର ଲୋକେ ମଧ୍ୟ ଏନେଇକି ତଦନ୍ତ କରୁଛନ୍ତି ଏବଂ କିଛି ପାଖାପାଖି ଗାଁର 2-3 ଜଣ ଲୋକଙ୍କୁ ସନ୍ଦେହକୁ ଆଣିଛନ୍ତି ଯେ କି ଏମାନେ ଏଇସବୁ କାମ କରିପାରିଥାନ୍ତି। ତ ଏନେଇକି ଗାଁରେ ବର୍ତ୍ତମାନ କିଛି ସମୟ ବର୍ତ୍ତମାନ ଉତ୍ତେଜନା ମଧ୍ୟ ଦେଖାଦେଇଛି ଏବଂ ଗାଁ ଲୋକମାନେ ସମସ୍ତେ ଚାହୁଁଛନ୍ତି କି ଯୋଉଭଳି ଭାବେ ନିଖୋଜ ହେଲା ଗତକାଲି ସାଇସ୍ମିତା କିଭଳି ସୁସ୍ଥ ତୁରନ୍ତ ହେବା ଏବଂ ଏ ଘଟଣାରେ କୋଉମାନେ ସମ୍ପୃକ୍ତ ଥିଲେ, କିଏ ଏଭଳି ଘୃଣ୍ୟ କାମ କଲା ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ନିମା ଗାଁରେ ବର୍ତ୍ତମାନ ଏହି ଘଟଣାକୁ ନେଇକି ଉତ୍ତେଜନା ଲାଗି ରହିଛି। ବସ୍ତା ପୋଲିସ ଘଟଣା ଉପରେ ପୁରା ନଜର ରଖିଛି, ତା ସହିତ କାହିଁକି ଏଭଳି କଲା ଏବଂ ଗତକାଲି ଯୋଉଭଳି ଭାବେ ଅଷ୍ଟମୀ ଥିଲା ଗତକାଲି ଠାରୁ ଉମାକାନ୍ତ ଏବଂ ତାଙ୍କ ପତ୍ନୀ 2 ଜଣଙ୍କର ପ୍ରାୟ ପାଖାପାଖି ସିଏ ବି ମଧ୍ୟ ଝିଅକୁ ଖୋଜି ଖୋଜି ବା ଝୁରି ଝୁରି ସେମାନେ ବାରମ୍ବାର ଅଚେତ ହେଇ ପଡୁଥିଲେ। ସେ ମଧ୍ୟ 2 ଜଣଙ୍କ ଅସୁସ୍ଥ ଥିବା ମଧ୍ୟ ଖବର ମିଳିଛି। କିନ୍ତୁ ଏହାକୁ ନେଇକି ଯୋଉ 3 ଜଣ ଲୋକଙ୍କ ଉପରେ ଗାଁ ଲୋକଙ୍କର ସନ୍ଦେହ ହଉଛି ବା ପରିବାର ଲୋକଙ୍କର ସନ୍ଦେହ ହଉଛି, ତ ତାଙ୍କ ଉପରେ ପୋଲିସ ଏ ଘଟଣା ଜାଣିବା ପରେ ନିଶ୍ଚିତ ଭାବରେ ପ୍ରକାଶ ଆଶା କରିବା ଝିଅଟି ଖୁବ୍ ଶୀଘ୍ର ସୁସ୍ଥ ହେଉ ଏବଂ ଯିଏ ଏଭଳି ଜଘନ୍ୟ କାଣ୍ଡ କରିଛି ଏବଂ ଯିଏ ଘଟଣା ପାଇଁ ଦାୟୀ ସେ ନିଶ୍ଚିତ ଦଣ୍ଡ ପାଉ, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।
ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିବ। ମିଟିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସମସ୍ତ ରାଜନୈତିକ ଦଳର ସଂସଦୀୟ ଦଳ ନେତା ଯୋଗଦେବେ। ପୂର୍ବାହ୍ନ 11ଟାରେ ବୈଠକ ଅନୁଷ୍ଠିତ ହେବ। ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 29ରୁ ଆରମ୍ଭ ହୋଇ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। ଅଧିବେଶନ କେମିତି ସୁରୁଖୁରୁରେ ଚାଲିବ ସେ ନେଇ କେନ୍ଦ୍ର ସରକାର ବିରୋଧୀଙ୍କ ସହ ଆଲୋଚନା କରିବେ। ଏଥର ସଂସଦର ଶୀତକାଳୀନ ଅଧିବେଶନ ପୁଣି ଥରେ ସରଗରମ ହେବାର ସମ୍ଭାବନା ରହିଛି। କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ଉପରେ ଆଇନଗତ ମାନ୍ୟତା ଦାବି ଓ ସିବିଆଇ ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ଭଳି ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା କରିପାରନ୍ତି। ଆଜି ଅପରାହ୍ନରେ ବିଜେପି ମଧ୍ୟ ନିଜର ସଂସଦୀୟ ଦଳ ବୈଠକ କରିପାରେ। ଗୃହରେ ଥିବା ଏନ୍ଡିଏର ସବୁ ନେତା ଅପରାହ୍ନ 3ଟାରେ ଏକାଠି ହୋଇ ବିରୋଧୀଙ୍କୁ ସଂସଦର କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ସେହିପରି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ମଧ୍ୟ ଗୃହର ସଂସଦୀୟ ନେତାଙ୍କ ସହ ସନ୍ଧ୍ୟାରେ ବୈଠକ କରିବେ। କାଲି ଅଧିବେଶନ ଆରମ୍ଭ ହେଉଥିବା ବେଳେ ବିଜେଡି ତା'ର ପୁରୁଣା ଦାବି ପୁଣି ଥରେ ସର୍ବଦଳୀୟ ବୈଠକରେ ଉଠାଇପାରେ। ବାବଦର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗଗନ, ପର୍ଟିକୁଲାରଲି ଆଜି ଯାହା ସର୍ବଦଳୀୟ ବୈଠକ ବସିବ ଦିନ 11ଟାରେ ବୋଲି ସୂଚନା ଆସୁଛି, ଖାସ କରି ସର୍ବଦଳୀୟ ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ? ତେବେ ଗଗନଙ୍କ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବା ଏବଂ ଆଲୋଚନା କରିବା ଯେ ଯେହେତୁ ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ, କେମିତି ଅଧିବେଶନ ଭଲ ଭାବରେ ସୁରୁଖୁରୁରେ ଚାଲିବ ଶାନ୍ତି ଶୃଙ୍ଖଳା ଭାବରେ, ଏନେଇକି ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ସର୍ବଦଳୀୟ ମିଟିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ରାଜନୈତିକ ଦଳର ସଂସଦୀୟ ଦଳର ନେତା ଯୋଗଦେବେ। ପୂର୍ବାହ୍ନ 11ଟାରେ ବୈଠକ ଅନୁଷ୍ଠିତ ହେବ। ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 29ରୁ ଆରମ୍ଭ ହୋଇ ଡିସେମ୍ବର 29 ପର୍ଯ୍ୟନ୍ତ ଚାଲିବ। ଅଧିବେଶନ ସୁରୁଖୁରୁରେ କେମିତି ଚାଲିବ ସେ ନେଇ ବିରୋଧୀଙ୍କ ସହ ଆଜି ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ବାବଦରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗଗନ, ଆଜି ସର୍ବଦଳୀୟ ବୈଠକରେ କ'ଣ ବିଶେଷ ଭାବରେ ଆଲୋଚନା କରାଯାଇପାରେ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ? ଦେଖନ୍ତୁ, ନିଶ୍ଚିନ୍ତ ସାମ୍ବିଧାନିକ ପରମ୍ପରା ରହିଛି, ଯେତେବେଳେ ଅଧିବେଶନ ବସେ ତା ପୂର୍ବରୁ ସରକାର ସର୍ବଦଳୀୟ ବୈଠକ ଡାକନ୍ତି, ସେହି ଆଧାରରେ ସର୍ବଦଳୀୟ ବୈଠକ ଆଜି ସରକାରଙ୍କ ପକ୍ଷରୁ ଡକାଯାଇଛି। ନିଶ୍ଚିତ ଭାବେ କିଭଳି ସୁରୁଖୁରୁ ଢଙ୍ଗରେ ଉଭୟ ଗୃହ ପରିଚାଳିତ ହେବ ସେ ନେଇ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସଂସଦୀୟ ମନ୍ତ୍ରୀ ଯିଏ ରହିଛନ୍ତି ପ୍ରହ୍ଲାଦ ଯୋଶୀ, ସେ ନିଶ୍ଚିତ ଭାବେ ବିରୋଧୀ ଦଳମାନଙ୍କୁ ରିକ୍ୱେଷ୍ଟ କରିବେ ଯେ କିଭଳି ଭାବେ ଯୋଉ ସବୁ ବିଲ୍ ଗୁଡିକ ଆସିବ ସେ ବିଲ୍ ଉପରେ କିଭଳି ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ହେଇପାରିବ, ଆଲୋଚନା ହେଇପାରିବ, ସହଯୋଗ ମଧ୍ୟ ନିଶ୍ଚିତ ଭାବେ ସରକାର ଲୋଡ଼ିବେ। ତେବେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଯେହେତୁ ଏ ବୈଠକରେ ଉପସ୍ଥିତ ରହୁଛନ୍ତି, ତେବେ ବିରୋଧୀ ଦଳମାନେ ମଧ୍ୟ ନିଶାଣା ସାଧିବେ, କାହିଁକି ନା ଅନେକ ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗରେ ସେମାନେ ମୁଲତବୀ ନୋଟିସ୍ ଦେବା ପାଇଁ ଅଲରେଡି ପ୍ଲାନିଂ କରିଛନ୍ତି। ଯେଭଳି ଆପଣ ସ୍କ୍ରିପ୍ଟରେ ମଧ୍ୟ କହୁଥିଲେ ଯେ କିଭଳି ଭାବେ ଯୋଉ କଂଗ୍ରେସ ଦୁଇ ଦିନ ପୂର୍ବରୁ ତାଙ୍କର ସଂସଦ ମାନଙ୍କର ବୈଠକ କରିଥିଲା, ସେମାନେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଉପସ୍ଥାପନ କରିବେ ଏବଂ ଅନେକ ଗୁଡ଼ିଏ ମୁଲତବୀ ନୋଟିସ୍ ପାଇଁ ପ୍ଲାନିଂ କରୁଛନ୍ତି ବୋଲି ସିଧାସଳଖ ଅଧୀର ରଞ୍ଜନ ଚୌଧୁରୀ ଯିଏ ତାଙ୍କର ସଂସଦୀୟ ଦଳ ନେତା ରହିଛନ୍ତି ଲୋକସଭାର, ସେ ଅଲରେଡି ଗଣମାଧ୍ୟମକୁ କହିସାରିଛନ୍ତି ଦରବୃଦ୍ଧି ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ନେଇକି ସେମାନେ ସଂସଦରେ ସରକାରଙ୍କୁ ଘେରିବେ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ସରକାର ମଧ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି, ପାଖାପାଖି 26 ବିଲ୍ ସରକାର ପ୍ଲାନ୍ କରୁଛନ୍ତି ଯୋଉଥିରେ କ୍ରିପ୍ଟୋ କରେନ୍ସି ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି ଚିନ୍ମୟ। ତେବେ ନିଶ୍ଚିତ ଭାବେ ସରକାର ମଧ୍ୟ ଚାହିଁବେ ସବୁ ବିଲ୍ ଗୁଡିକ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇ ନିର୍ଦ୍ଦିଷ୍ଟ ଯୋଉ ଟାଇମିଂ ଫିକ୍ କରାଯାଇଛି ସେ ଟାଇମିଂ ଭିତରେ ସେ ବିଲ୍ ଗୁଡିକ ପାରିତ ହଉ। ଅନ୍ୟପଟେ ଦେଖିବେ ସଂସଦର ପ୍ରଥମ ଦିନରେ ହିଁ ଯୋଉ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ନିଜେ ଡିକ୍ଲାରେସନ କରିଥିଲେ, ସେ ନେଇ ଗୋଟେ ପୁରା ପ୍ଲାନିଂ କରିସାରିଛି ଗଭର୍ଣ୍ଣମେଣ୍ଟ କରିସାରିଛନ୍ତି ଏବଂ ଗତକାଲି ପାଇଁ ମଧ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ନିଜର ସଂସଦ ମାନଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ 3 ଲାଇନ୍ ହ୍ୱିପ୍ ଜାରି କରାଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଆସନ୍ତାକାଲି ସଂସଦ ଆରମ୍ଭ ହେବ, କିନ୍ତୁ ଆଜିଠୁ ସଂସଦର ମାହୋଲ ଦେଖିବାକୁ ମିଳିବ, କାହିଁକି ନା ସବୁ ସଂସଦୀୟ ଦଳ ନେତା ଉପସ୍ଥିତ ରହିବେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସଂସଦୀୟ ଦଳ ବୈଠକ ହେଇନାହିଁ, ହୁଏତ ଦିନେ ଦୁଇ ଦିନ ଭିତରେ ସେମାନଙ୍କର ସଂସଦୀୟ ଦଳ ବୈଠକ ହେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କେଉଁ କେଉଁ ପ୍ରସଙ୍ଗରେ ସେମାନେ ରାଜ୍ୟ ଲୋକଙ୍କ ପ୍ରସଙ୍ଗକୁ ସେମାନେ ଉପସ୍ଥାପନ କରିବେ। କିନ୍ତୁ ନିଶ୍ଚିତ ଭାବେ ପ୍ରସନ୍ନ ଆଚାର୍ଯ୍ୟ ଗତକାଲି ମଧ୍ୟ କହିଥିଲେ ଯେ ଆମେ ସେ ପୁରୁଣା ପ୍ରସଙ୍ଗକୁ ଦୋହରେଇବୁ, ଯୋଉ କଥା ସେମାନେ ବାରମ୍ବାର କହି ଆସୁଛନ୍ତି, ବିଧାନ ପରିଷଦ ବିଲ୍ କଥା କୁହନ୍ତୁ ବା ଟ୍ରିବ୍ୟୁନାଲରେ ଆମର ଯୋଉ ଅନେକ ଗୁଡ଼ିଏ ମ୍ୟାଟର ରହିଛି, ବଂଶଧାରା କୁହନ୍ତୁ, ମହାନଦୀ କୁହନ୍ତୁ, ଏବଂ ଏହା ସହିତ ସ୍ୱତନ୍ତ୍ର ଫୋକସ ଷ୍ଟେଟ୍ ହିସାବରେ ମଧ୍ୟ ଓଡ଼ିଶା ପାଇଁ ସେମାନେ ଦାବି କରିପାରନ୍ତି, ଇଏ ତାଙ୍କର ପୁରୁଣା ଦାବି ରହିଛି ଏବଂ 33% ମହିଳା ଓମେନ୍ ରିଜର୍ଭେସନ ବିଲ୍ ଆଣିବା ପାଇଁ ମଧ୍ୟ ଦାବି ଦୋହରେଇ ପାରନ୍ତି। ତେବେ ବିରୋଧୀ ଦଳ ବୈଠକ ପରେ ବା ସର୍ବଦଳୀୟ ବୈଠକ ପରେ ଏହି ଚିତ୍ର ସ୍ପଷ୍ଟ ହେବ ଯେ କେଉଁ କେଉଁ ପ୍ରସଙ୍ଗରେ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ, ପାର୍ଲାମେଣ୍ଟ ସେସନରେ ଉଠେଇବ। ତେଣୁ ଇଏ ସବୁ ଭିତରେ ଆଜି ଦେଖିବେ 3-4 ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପ୍ରଥମେ ସର୍ବଦଳୀୟ ବୈଠକ ରହିଛି, ଏହାପରେ ଏନ୍ଡିଏ ବା ବିଜେପି ର ସଂସଦ ମାନଙ୍କର ବୈଠକ ରହିଛି ଅପରାହ୍ନ 7:00। ସେହିଭଳି ଢଙ୍ଗରେ 5:00 ମଧ୍ୟ ଭେଙ୍କୟା ନାଇଡୁ ଯିଏ ରାଜ୍ୟସଭା ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ନିଜର ସଂସଦୀୟ ଦଳ ନେତାମାନଙ୍କ ସହିତ ବୈଠକ କରିବେ।
ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। ଦିଲ୍ଲୀରୁ ଗଗନ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଯେହେତୁ ଆସନ୍ତାକାଲିଠୁ ସଂସଦରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି ସେ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଜଧାନୀରୁ କଣ୍ଟ୍ରାକ୍ଟ କିଲର ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଘଟଣାରେ ଦୁଇ ବନ୍ଧୁକ ଗୁଳି ଜବତ ହୋଇଛି। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ, ଖବର ପାଇ ପିଛା କରିଥିଲା ପୋଲିସ। ଜୀବନକୁ ବାଜି ଲଗାଇ କଣ୍ଟ୍ରାକ୍ଟର କିଲରକୁ କାବୁ କଲା ପୋଲିସ। ଅଳ୍ପକେ ବର୍ତ୍ତିଲେ ଆଇଆଇସି, ଏଏସ୍ଆଇ ଓ ଅନ୍ୟ ପୋଲିସ କର୍ମଚାରୀ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ସଙ୍ଗୀନ ଅପରାଧିକ ମାମଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୋଲିସ ଆଙ୍କୁ ବା କଣ୍ଟ୍ରାକ୍ଟ କିଲରକୁ କେଉଁ ସ୍ଥିତିରେ ଗିରଫ କରିଛି? ଦେଖନ୍ତୁ ଚିନ୍ମୟ, ବଡ଼ କଥା ହେଉଛି ସୁପାରୀ କିଲରକୁ ନେଇକି ଯେତେବେଳେ ପୂର୍ବରୁ ଚର୍ଚ୍ଚା ଜୋର ଧରୁଥିଲା, କିନ୍ତୁ ଏବେ ନୟାପଲ୍ଲୀ ଥାନା ପୋଲିସ ହାତରେ ଗୋଟିଏ ବଡ଼ ସୁପାରୀ କିଲର ଲାଗିଛି, ଯୋଉଠି ଟଙ୍କା ଆଗରେ ତା ପାଖରେ ଜୀବନର ମୂଲ୍ୟ କିଛି ନଥାଏ। ଏଭଳି କିଛି ଘଟଣା ଯେତେବେଳେ ପୋଲିସ ପାଖରେ ଖବର ମିଳିଲା ଏବଂ ଜଣେ ବଡ଼ ବ୍ୟବସାୟୀ ତାଙ୍କୁ ମାରିବା ପାଇଁ ଯୋଜନା ଚାଲିଥିବା ଏବଂ ତାଙ୍କୁ ମାରିବା ପାଇଁ ସୁପାରୀ ଦେଇଥିବା କଥା ଏବଂ ସୁପାରୀ କିଲର ରାଜଧାନୀରେ ପହଞ୍ଚାଇଥିବା କଥା ଖବର ପୋଲିସ ପାଇଥିଲା, ତତ୍କ୍ଷଣାତ୍ ନୟାପଲ୍ଲୀ ଥାନା ପୋଲିସ ଗୋଟିଏ ଟିମ୍ ସୁପାରୀ କିଲରକୁ ଧରିବା ପାଇଁ ଅପରେସନ ଜାରି ରଖିଥିଲା ଏବଂ ଯୋଉ ସ୍ୱପ୍ନେଶ୍ୱରୀ ମନ୍ଦିର ନିକଟରେ ସୁପାରୀ କିଲରକୁ ମଧ୍ୟ ଠାବ କରିଥିଲେ ଏବଂ ଯେତେବେଳେ ପୋଲିସ ତାର କବ୍ଜାକୁ ଆଣିବା ପାଇଁ ସୁପାରୀ କିଲରକୁ ଚେଷ୍ଟା କଲା ସେତେବେଳେ ପୋଲିସ ଓ ଅପରାଧୀ ଭିତରେ ଗୁଳି ବିନିମୟ ହେଇଛି ଏବଂ ଏସ୍ଆଇ ଆଇଆଇସି କମ୍ ଜୀବନକୁ ବାଜି ଲଗେଇଲେ ଏବଂ ଖୁବ କମ୍ ସମୟ ଭିତରେ ତାକୁ କାବୁ କଲେ। ହୁଏତ ସେମାନଙ୍କ ଜୀବନ ପ୍ରତି ବିପଦ ଥିଲା ଏବଂ ଉଭୟଙ୍କ ଭିତରେ ମଧ୍ୟ ଫାୟାରିଂ ହେଇଥିବା କଥା ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି ଏବଂ ବିଭିନ୍ନ ଥାନାରେ ଯୋଉ ତାର ଅପରାଧିକ ମାମଲା ରହିଛି କମିଶନରେଟ ପୋଲିସ ବର୍ତ୍ତମାନ ତାର ପୁରା ଫାଇଲ ଖୋଲୁଛି ଯେ ପୁଣି ଥରେ ଯେମିତି ସୁପାରୀ ନେଇ ଅନ୍ୟ କାହା ଜୀବନକୁ ହଟେଇବା ପାଇଁ ସେ ଟଙ୍କା ନ ନିଏ ଏବଂ ଏଭଳି କାମ ନ କରେ, ସେଥିପାଇଁ ସବୁ କେସ୍ର ରିଓପନ ତା ନାଁରେ କରାଯାଉଛି ଏବଂ ଯୋଉ ଯୋଉ ଥାନାରେ ରାଜ୍ୟର ବିଭିନ୍ନ କୋଣାନୁକୋଣରେ ଯେକୌଣସି ଥାନା ବି ତା ଗାଁ କୁହନ୍ତୁ ରାଜଧାନୀ କୁହନ୍ତୁ ଯୋଉଠି ବି ତା ନାଁରେ ମାମଲା ଅଛି ସବୁ ମାମଲାକୁ ଯୋଡ଼ିକି ଏ ମାମଲାକୁ ଲଗେଇ ପୋଲିସ ତାକୁ ଫରାର କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କଡ଼ା ସଜା ଦେବା ପାଇଁ ପୋଲିସ ପ୍ରାରମ୍ଭିକ ସ୍ତରରେ ଚେଷ୍ଟା କରୁଛି ଯେ ପୁଣି ଥରେ ସେ ଆସିକି ଯେମିତି ସୁପାରୀ କଣ୍ଟ୍ରାକ୍ଟ କିଲର ନେଇକି ଟଙ୍କା ନେଇକି କଣ୍ଟ୍ରାକ୍ଟ ନେଇକି କେମିତି ମଣିଷ ମାରିବା ପାଇଁ ପଛଉ ନାହିଁ ଇଏ କାମ ଯେମିତି ସେ ନ କରିବ ଏ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ଚେଷ୍ଟା କରୁଛି ଏବଂ ଆଉ ଖୁବ୍ କମ୍ ସମୟ ଭିତରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସମେତ ନୟାପଲ୍ଲୀ ଆଇଆଇସି ଏବଂ ଏସିପି ସମସ୍ତେ ଗୋଟିଏ ପ୍ରେସମିଟ୍ର ଆୟୋଜନ କରିଛନ୍ତି। ଯୋଉ ପ୍ରେସମିଟ୍ରେ ସୁପାରୀ କିଲର ମାନଙ୍କୁ ଏକ ପ୍ରକାର ସିଧାସଳଖ ଚେତାବନୀ ଦିଆଯିବ, ଯଦି ପୁଣି ଥରେ ଏଭଳି ସେମାନେ କିଛି ଭୁଲ କରନ୍ତି ନହେଲେ ତାଙ୍କର ସବୁ ପୁରୁଣା କେସ୍କୁ ରିଓପନ୍ କରାଯିବ, ସବୁ କେସ୍ରେ ତାଙ୍କୁ ଛନ୍ଦି ପୁଣି ଥରେ ନୂଆ କେସ୍ ଯୋଡ଼ି ପୋଲିସ ତାଙ୍କୁ ଜେଲ୍ ପଠେଇବ ଯୋଉଥିରେ ସେ ବେଲ୍ ପାଇବା କଷ୍ଟ ହୋଇପଡ଼ିବ। କିନ୍ତୁ ଏ ଘଟଣାରେ ପୁରା ପୁଙ୍ଖାନୁପୁଙ୍ଖ ଘଟଣା କଣ ଘଟିଥିଲା ତାହା ହିଁ ପ୍ରେସମିଟ୍ ମାଧ୍ୟମରେ ହିଁ ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିବେ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି। ନିଶ୍ଚିତ ଭାବରେ। ତେବେ ସନ୍ତୋଷ, ଇଏ କଣ୍ଟ୍ରାକ୍ଟ କିଲର କିଏ କେଉଁଠି ରୁହେ ଏବଂ ଖାସ କରି ୟା ସହିତ ଆଉ କିଛି ଧନ୍ଦା କରେ ନା ନାହିଁ, କେତେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ହତ୍ୟା କରିଛି, ଆଗକୁ କଣ ପ୍ଲାନିଂ ଥିଲା, ଏନେଇ କିଛି ସୂଚନା ଆସୁଛି କି? ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ କେବଳ ନୟାପଲ୍ଲୀ ଥାନା ପୋଲିସ ପାଖରୁ ଖବର ଆସିଛି ଯେ ଗୋଟେ ବଡ କଣ୍ଟ୍ରାକ୍ଟ କିଲରକୁ ଥାନା ପୋଲିସ ଗିରଫ କରିଛି। ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ କାବୁ କରିବା ସମୟରେ ଅଭିଯୁକ୍ତ ଏବଂ ପୋଲିସ ମାଧ୍ୟମରେ ପ୍ରବଳ ଗୁଳି ବିନିମୟ ହେଇଛି ଏବଂ ଜୀବନ ବଞ୍ଚେଇକି ସେମାନେ କାବୁ କରିଛନ୍ତି ଏବଂ ଜୀବନକୁ ବାଜିରେ ଲଗେଇଛନ୍ତି ଆଇଆଇସି ଏସ୍ଆଇ। ତ ଯେତେବେଳେ ପ୍ରେସମିଟ୍ କଥା ଆସୁଛି ଏବଂ ରାଜଧାନୀର ବିଭିନ୍ନ ଥାନାର ତା ନାଁରେ ପୂର୍ବରୁ ମାମଲା ରହିଛି ବୋଲି କୁହାଯାଉଛି, ତ ସେଇଥିପାଇଁ ପୋଲିସ ତା ପରିଚୟ ଗୋପନ ରଖିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଦିନ ହବ ଏ ଘଟଣା ସାମ୍ନାକୁ ଆସିଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଏଥିପାଇଁ ଆଣିନଥିଲା ଯେ ତାର ପୁରୁଣା ହିଷ୍ଟ୍ରି ସବୁ ଖୋଲା ହଉଛି। କାହିଁକି ନା ଆପଣ ଦେଖନ୍ତୁ, ସୁପାରୀ କିଲର ବା କଣ୍ଟ୍ରାକ୍ଟ କିଲର ଆମେ ଯାହା କହୁଛନ୍ତି ଏମାନେ ଟଙ୍କା ପାଇଲେ ଲୋକଙ୍କ ଜୀବନ ମାନେ ୟାଙ୍କ ପାଖରେ। ସନ୍ତୋଷ, କଣ୍ଟ୍ରାକ୍ଟ କିଲର ଇଏ ଜଣେ ନା, ଏହା ସହିତ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି, ଯେମିତିକି ସିଏ ମଧ୍ୟ କୋଉମାନଙ୍କୁ ସାଙ୍ଗରେ ରଖିଥିବ, କାରଣ ହତ୍ୟା କରିବା ଯୋଉ ପ୍ରି ପ୍ଲାନିଂ କରି ସେ ହତ୍ୟା କରେ ସେଥିପାଇଁ ଅନ୍ୟ ଲୋକମାନଙ୍କୁ ମଧ୍ୟ ନିୟୋଜିତ କରିଥିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଜଣେ ବୋଲି ସ୍ପଷ୍ଟ ହେଉଛି ଏବଂ ଏଯାବତ୍ ଯେହେତୁ ପୋଲିସ ସ୍ପଷ୍ଟ କରିନି, ପ୍ରକୃତରେ ତାର ସହଯୋଗୀ ଦୁଇ ଦିନ ତଳେ
ତାକୁ ଧରିବା ଧରା ପଡିବା ପରେ ତାର ସହଯୋଗୀ ମାନଙ୍କୁ ପୋଲିସ ଖୋଜୁଥିଲା ଏବଂ ଯୋଉ ସ୍ପେଶାଲ ଟିମ୍ ଗଠନ କରିକି ସେମାନଙ୍କୁ ଖୋଜା ଚାଲିଛି ସେମାନଙ୍କ ଭିତରେ ଆଉ କିଏ ଗିରଫ ହେଲେଣି କି ନାହିଁ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇପାରିନି ଏବଂ ପୁରୁଣା କେସ୍ କୁ ସବୁ ରିଓପନ୍ କରାହଉଛି ଏବଂ ନୂଆ କେସ୍ କରି ଛନ୍ଦି ତାକୁ ଜେଲ ପଠାଯିବ ବୋଲି ଯୋଜନା ରହିଛି ଏବଂ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଅନ୍ୟ କେତୋଟି ଟିମ୍ ବର୍ତ୍ତମାନ ମଧ୍ୟ ତାର ପୁରା କାର୍ଯ୍ୟକଳାପକୁ ତଦାରଖ କରୁଛନ୍ତି ଏବଂ ଆଗାମୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ତାର ସହଯୋଗୀ କିଏ ଗିରଫ ହେଇଛି ନା ନାହିଁ ଏବଂ ତାର ପୁରା ପରିଚୟ କ'ଣ ପୂର୍ବରୁ ତାର କ୍ରାଇମ ରେକର୍ଡ କ'ଣ ଏବଂ ଯେତେବେଳେ ଡିସିପି ପ୍ରେସ୍ କନ୍ଫରେନ୍ସ କରିବେ ସେତେବେଳେ ବୋଧହୁଏ ଆଠୁ ଅଧିକ କିଛି ଇନଫରମେସନ ସାମ୍ନାକୁ ଆସିବ କିନ୍ତୁ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ ସନ୍ତୋଷ ଯୋଡି ହେଇଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ଏବଂ ରାଜଧାନୀରୁ କଣ୍ଟ୍ରାକ୍ଟ କିଲର ଗିରଫ ନେଇ ଅଧିକ ସୂଚନା ଦେଉଥିଲେ ପୁଣି ନୀଳଗିରିକୁ ଫେରିଛି ଝାଡ଼ଖଣ୍ଡ ହାତୀ ଅଯୋଧ୍ୟା ଗାଁ ଭିତରକୁ ପ୍ରବେଶ କରି ଆତଙ୍କ ଖେଳାଇଛନ୍ତି ଦନ୍ତା ଗାଁ ରାସ୍ତାକୁ ଆସି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ହାତୀଟି ପ୍ରବେଶ କରିଛି ଗତ ଗୁରୁବାରରେ ମୟୂରଭଞ୍ଜରୁ ନୀଳଗିରିକୁ 16 ଝାଡ଼ଖଣ୍ଡ ହାତୀପଳ ପ୍ରବେଶ କରି ପୁଣି ଫେରିଯାଇଥିଲେ ଗତକାଲି ରାତିରେ ମୟୂରଭଞ୍ଜ ନଡ଼ପୁର ବୁଢ଼ାବଳଙ୍ଗ ନଦୀ ପାର ହୋଇ ନୀଳଗିରିର ପୁନ୍ଦାଳ କାଠପାଳ ଅଯୋଧ୍ୟା ହୋଇ ପ୍ରବେଶ କରିଛନ୍ତି ଏହି ହାତୀ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ସୂଚନା ରହିଛି ସେପଟେ ଝାଡ଼ଖଣ୍ଡ ହାତୀପଲ ଉପରେ ନଜର ରଖିଛି ନୀଳଗିରି ବନ ବିଭାଗ ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ସାତଶଙ୍ଖ ବଳଙ୍ଗା ମୁଖ୍ୟ ରାସ୍ତା କଡ଼ ଚୋର ପଡ଼ାଠାରୁ ନବଜାତ ଶିଶୁକନ୍ୟା ଉଦ୍ଧାର ଶିଶୁକନ୍ୟା ଜନ୍ମ ଦେଇ ମା ଫେରାର ହୋଇଛି ରାସ୍ତା କଡ଼ର ନବଜାତ କନ୍ୟାକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ ଏକ ବ୍ୟାଗ୍ ଭିତରେ କପଡ଼ା ଘୋଡ଼ାଇ ଶିଶୁକନ୍ୟାକୁ କେହି ଫିଙ୍ଗି ଦେଇଥିଲା ନବଜାତ ଶିଶୁକନ୍ୟାକୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ହେବ ପ୍ରଧାନମନ୍ତ୍ରୀଙ୍କ 83ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବା ନେଇ ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି ବର୍ତ୍ତମାନ ବିଶ୍ୱବ୍ୟାପୀ କରୋନାର ତୃତୀୟ ଲହର ଆଶଙ୍କା ଦେଖାଦେଇଥିବା ବେଳେ ଭାରତ ସରକାରଙ୍କ ପକ୍ଷରୁ ଏହା ଉପରେ ସତର୍କ ଦୃଷ୍ଟି ରଖାଯାଇଛି ଗୋଟିଏ ପଟେ କରୋନାକୁ ମାତ୍ ଦେବାକୁ ଦେଶବ୍ୟାପୀ ସଫଳତାର ସହ ଟିକାକରଣ ଆଗେଇ ଚାଲିଛି ଏଭଳି ପରିସ୍ଥିତିରେ କୋଭିଡ୍ ଟିକାକରଣରେ ସାମିଲ ହେବାକୁ ଉତ୍ସାହିତ କରିବା ସହ ତୃତୀୟ ଲହର ପ୍ରତି ସତର୍କ ରହିବାକୁ ମନ୍ କି ବାତ୍ରେ ଦେଶବାସୀଙ୍କୁ ପରାମର୍ଶ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ବହୁ ଚର୍ଚ୍ଚିତ ତାଳଚେର ବିମଳାଗଡ଼ ରେଳ ସଂଯୋଗ ପ୍ରକଳ୍ପର ନିର୍ମାଣ ପ୍ରକ୍ରିୟା ଜାରି ରହିଥିବା ନେଇ ସୋସିଆଲ ମିଡିଆରେ ଭିଡ଼ିଓ ସେୟାର କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏସବୁ ଭିତରେ ଦୀର୍ଘ 840 ମିଟର ଲମ୍ବର ନିର୍ମାଣାଧୀନ ସୁଡ଼ଙ୍ଗ ଖୋଳା କାର୍ଯ୍ୟ ସରିଛି ଯାହାର ଏକ ଭିଡ଼ିଓକୁ ଟ୍ୱିଟ୍ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଟନେଲ ଖୋଳା ସମୟର ଚିତ୍ର ସେ ସେୟାର କରିଛନ୍ତି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନକୁ ନେଇ ସାରା ବିଶ୍ୱର ଚିନ୍ତା ବଢ଼ିଛି ଦକ୍ଷିଣ ଆଫ୍ରିକାରେ ବ୍ୟାପିଥିବା ଓମିକ୍ରନ ଭ୍ୟାରିଏଣ୍ଟ ସାରା ବିଶ୍ୱରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି ଏହାରି ଭିତରେ ଭାରତର କର୍ଣ୍ଣାଟକକୁ ଆସିଥିବା 2 ଆଫ୍ରିକୀୟ ନାଗରିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିବା ପ୍ରାୟ 94 ଜଣଙ୍କର କୋଭିଡ୍ ଟେଷ୍ଟ କରାଯାଇଥିଲା ସେମାନଙ୍କ ମଧ୍ୟରୁ ଏହି 2 ଆଫ୍ରିକୀୟ ନାଗରିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତେବେ ସେମାନଙ୍କ ଭ୍ୟାରିଏଣ୍ଟ କ'ଣ ତାହାର ରିପୋର୍ଟ ଆସିନଥିବା ବେଳେ ଏହା ଏବେ ଚିନ୍ତାର କାରଣ ପାଲଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଭଞ୍ଜପୁର ନିକଟରେ ବନ୍ଧୁକ ଦେଖାଇ ଲୁଟ୍ ଯୁବକଙ୍କଠାରୁ 3000 ଟଙ୍କା ମୋବାଇଲ ଲୁଟ୍ ନେଇଯାଇଛନ୍ତି ଲୁଟେରା ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି ସୁନଗଡ଼ିଆ ଅଞ୍ଚଳର ଗୌରାଙ୍ଗ ଚକ୍ରବର୍ତ୍ତୀ ଭଞ୍ଜପୁର ଅଭିମୁଖେ ଯାଉଥିବା ବେଳେ ଏହି ଲୁଟ୍ ହୋଇଛି ଘଟଣାରେ ବ୍ୟବହାର ପଲ୍ସର ଗାଡ଼ି ନମ୍ବରଟି ଝାଡ଼ଖଣ୍ଡ ରାଜ୍ୟରୁ ଥିବା ନେଇ ଅଭିଯୋଗପତ୍ରରେ ଦର୍ଶାଯାଇଛି ମୁଁ ଆଜ୍ଞା ସାର୍ ଇଏ ପାଖରେ ରେଡ଼ିଓ ଷ୍ଟେସନ ପାଖରେ ମୋବାଇଲ ଆଉ ଗାଡ଼ିରେ ପହଞ୍ଚିଲି ସେଠି କଥା ହେଉଥିଲା ସମୟରେ 2 ବ୍ୟକ୍ତି ଆସିଲେ ଗାଡ଼ିରେ 220 ଝାଡ଼ଖଣ୍ଡ ନମ୍ବର ଗାଡ଼ିରେ ସେ ମୋତେ ଆସି ବନ୍ଧୁକ ପ୍ରଥମ ଦେଖାଇଲେ ତାପରେ କହିଲେ ତୋ ପାଖରେ କିଛି ଅଛି ବାର୍କା ତାପରେ ମୋ ଫଣ୍ଡିକୁ ଛଡ଼େଇଲେ ଫଣ୍ଡି ଛଡ଼େଇଲା ଭିତରେ ସେଠି ମୋ ପାଖରେ 3000 ଟଙ୍କା ଥିଲା 3000 ଟଙ୍କା ନେଇ ଆଉ ସେ ମୋବାଇଲ ନେଇ ସେମାନେ ସେଇ ଭିତରେ ହିଁ ଗାଡ଼ି ନେଇ ଜୋରସେ ଚାପିକି ପଳେଇଲେ ସେଇ ଭିତରେ ମୁଁ ଦେଖିଥିବା ନମ୍ବରଟି ହେଉଛି JE05 ଆଉ ସାର୍ ଏତେ ଆଚଙ୍କିତ ହୋଇଗଲି ଯେ ଜାଣିପାରିଲିନି କେତେବେଳେ ମୋବାଇଲ ନେଇକି ଗଲେ ମୋ ପାଖରୁ ମୁଁ ଜାଣିପାରିଲିନି ସେ ଗଣ୍ଡିକୁ ଭୟଭୀତ ମାସ୍କ ପିନ୍ଧିଥିଲେ ସାର୍ ଆଉ ସେ ଏବେ ଶୀତ ଇଏର ଟୋପି ଲଗାଇଥିଲେ ସେତିକି ମୁଁ ଦେଖିଛି ସାର୍
ମୁଁ ଟାଉନ୍ ଥାନା ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସାର୍ ରଞ୍ଜନ ସାର୍ କହିଛନ୍ତି କିଛି ଆକ୍ସନ୍ ନେବେ, ତାପରେ ଦେଖାଯାଉ ସାର୍ କି ହେଉଛି। ଗଞ୍ଜେଇ ଚୋରା ଚାଲାଣର ହବ୍ ପାଲଟିଛି ବାରିପଦା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବାରିପଦା ରାସ୍ତାରେ ପଶ୍ଚିମବଙ୍ଗକୁ ହେଉଛି ଗଞ୍ଜେଇ ଚୋରା ଚାଲାଣ। ଗତକାଲି ବିଳମ୍ବିତ ରାତିରେ ବାରିପଦାସ୍ଥିତ କୋଲକାତା ବସ୍ଷ୍ଟାଣ୍ଡରୁ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ଘଟଣାରେ ଦୁଇ ମହିଳାଙ୍କ ସମେତ ତିନି ଜଣଙ୍କୁ ଅଟକ ରଖିଛି ବାରିପଦା ପୁଲିସ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରିପଦା ଟାଉନ୍ ପୁଲିସ୍ ଚଢ଼ାଉ କରି ତିନୋଟି ବ୍ୟାଗ୍ରେ 21 ପ୍ୟାକେଟ୍ ଅର୍ଥାତ୍ ପ୍ରାୟ 21 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ପ୍ରାଥମିକ ତଦନ୍ତରୁ ତିନି ଜଣ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୁଲିସ୍। ଏହାକୁ ମିଶାଇ କୋଲକାତା ବସ୍ଗୁଡ଼ିକରୁ ତିନିଥର ଚଢ଼ାଉ ବେଳେ ବହୁ ପରିମାଣର ଗଞ୍ଜେଇ ଜବତ ସହ ପାଖାପାଖି 9 ଜଣ ଗିରଫ ହୋଇଛନ୍ତି। ଗତ ତିନି ଚାରି ଦିନ ହେଲା ଏଠି ବସ୍ଷ୍ଟାଣ୍ଡ ଚେକିଂ କରିକି ଗଲା ଦୁଇଥର ଦୁଇ ସନ୍ଧ୍ୟାରେ ଆମ ଗଞ୍ଜା କିଛି ସିଜ୍ କରାହେଇଥିଲା, ତାକୁ ସନ୍ଦେହ କରିକି ଆଜି ମଧ୍ୟ ଚେକିଂ କରାଯାଉଥିଲା। ସେ ଚେକିଂ ବେଳେ ତିନି ଜଣ ଲୋକ ପାଖରୁ ଦୁଇ ଜଣ ମହିଳା ଜଣେ ପୁରୁଷଙ୍କଠାରୁ 7321 ପ୍ୟାକେଟ୍ ଆମେ ବାହାର କରିଛୁ। ପ୍ରତ୍ୟେକର ଓଜନ ମଧ୍ୟ କଲୁ, ପାଖାପାଖି ପ୍ୟାକେଟ୍ର ଓଜନ 1 କିଲୋଗ୍ରାମ 21 ଗ୍ରାମ 22 ଗ୍ରାମ 24 ଗ୍ରାମ ଏମିତି ହେଇଛି ଏବଂ ସେଗୁଡ଼ା ସିଜ୍ କରାହେଇଛି। ଋଣ କରାଇଦେବା ନାଁରେ ବ୍ୟାଙ୍କ ମ୍ୟାନେଜର ସହ ମିଶି ପାଖାପାଖି 4 କୋଟି ଟଙ୍କା ଠକେଇ କରିନେଇଥିବା ଅଭିଯୋଗ। ଜଣେ ଠକ ବ୍ରୋକରକୁ ଗିରଫ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୁଲିସ୍। ଗିରଫ ଅଭିଯୁକ୍ତ ଜଣଙ୍କର ବ୍ରହ୍ମପୁର ରାମନଗର ଅଞ୍ଚଳର ଗୁପ୍ତେଶ୍ୱର ପଟ୍ଟନାୟକ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ୍। ରାମନଗର ଅଞ୍ଚଳର ସୁଧାଂଶୁ ଶେଖର ପାଢ଼ୀ ନାମକ ଜଣେ ବ୍ୟକ୍ତିଙ୍କଠୁ ପ୍ରଥମେ ପର୍ସନାଲ ଲୋନ୍ ଓ ପରେ ହାଉସ୍ ଲୋନ୍ କରାଇଦେବା ଲାଗି ୟୁନିୟନ୍ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଗୋପାଳ ଜେନାଙ୍କ ସହ ସାକ୍ଷାତ କରିଥିଲେ। ପରବର୍ତ୍ତୀ ସମୟରେ ଗୋପାଳ ଜେନା ଓ ଏଜେଣ୍ଟର ଗୁପ୍ତେଶ୍ୱର ମିଳିମିଶି ପ୍ରଥମେ 10 ଲକ୍ଷ ଟଙ୍କା ଲୋନ୍ କରାଇଥିଲେ, ପରେ ସୁଧାଂଶୁଙ୍କୁ ନ ଜଣାଇ 24 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଏଣେ ସୁଧାଂଶୁ ବ୍ରହ୍ମପୁର ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ଏହି ଠକମାନେ 20ରୁ 25 ଜଣ ଲୋକଙ୍କଠୁ 4 କୋଟି ଟଙ୍କା ଠକିଥିବା ପୁଲିସ୍ ଜାଣିବାକୁ ପାଇଥିଲା। ଆଗକୁ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବେ ବୋଲି ଏସ୍ଡିପିଓ କହିଛନ୍ତି। ଆରେ ମୁଁ ନେଇ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲି କଷ୍ଟମରକୁ, ବା ସେ କଷ୍ଟମର ପେମେଣ୍ଟ ପାଇଲା ନ ପାଇଲା ସେତିକି କଥା ମୁଁ ଜାଣିନି ବୋଲେ କିଏ କିଏ ଶୁଣନ୍ତୁ, ମୁଁ କେମିତି ଜାଣିବି? ତମେ ନେଇକିରି ତମ ଆକାଉଣ୍ଟ ଇଣ୍ଟ୍ରୋଡ୍ୟୁସ୍ କଲେ ମୁଁ କେମିତି ଜାଣିବି କ'ଣ ହେଲା କ'ଣ ନାହିଁ? କିଏ? ମୁଁ ଜଣକୁ ଆଜ୍ଞା ନେଇକି ଯାଇଥିଲି, ସିଏ ଆଉ କାହାକୁ ନେଇକି ଯାଇଥିଲା? ୟୁନିୟନ ବ୍ୟାଙ୍କ ମିଛରେ ମାମଲା ନାହିଁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲି ତ ମୋତେ ଡାକିଛନ୍ତି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଗାଁରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଗୋବିନ୍ଦପାଲି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 3ଟି ଭାଲୁ ବୁଲୁଥିବା ଦେଖାଦେଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ସମେତ ରୋଗୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ହାତୀ ମୃତଦେହ ଠାବ। ଉତ୍ତର ଶିମିଳିପାଳର ନଅଣା ରେଞ୍ଜର କୋର୍ ଏରିଆରେ ହାତୀର ମୃତ୍ୟୁ ହୋଇଛି। ପାହାଡ଼ରୁ ଖସି 30 ଫୁଟ ତଳେ ଗଛରେ ଲାଗିଛି ହାତୀର ମୃତଦେହ। ହାତୀର ମୃତ୍ୟୁର କାରଣ ଜଣାପଡ଼ି ନାହିଁ। ଆଜି ମୃତ ହାତୀର ଶବ ବ୍ୟବଚ୍ଛେଦ କରାଯିବ। ବଳ ଘଟାଉଛି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 29 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇ ଅବପାତରେ ପରିଣତ ହେବ, ପରେ ଘନୀଭୂତ ହୋଇ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ହେବା ସହିତ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ତେବେ ଡିସେମ୍ବର 3 ତାରିଖ ବେଳକୁ ଏହା ସମୁଦ୍ରରେ ଅଧିକ ବଳ ଗୋଟାଇ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ମଧ୍ୟ ଆଶଙ୍କା ରହିଛି। ଯଦି ଏହି ଲଘୁଚାପ ବାତ୍ୟା ରୂପ ନିଏ ତେବେ ଡିସେମ୍ବର 3ରୁ 5 ଭିତରେ ଏହା ଓଡ଼ିଶା ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏଣେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କୌଣସି ସୂଚନା ମିଳିନାହିଁ। ଆଗାମୀ ଦିନରେ 2 ଦିନ ମଧ୍ୟରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।